ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାରାଦୀପ ବନ୍ଦର ତରଫରୁ ବନ୍ଦର ଦିବସ ପାଳିତ ହୋଇଯାଇଛି। ଏ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟାରେ ଏହି ଦିବସ ପାଳନ କରାଯାଇଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପତାକା ଉତ୍ତୋଳନ କରିବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଅଧ୍ୟକ୍ଷ ରିଙ୍କେଶ ରୟ ଦୀର୍ଘ ପାଞ୍ଚ ବର୍ଷ କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହାସହ ବନ୍ଦରର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ଏହିସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଯଦି ଆଗକୁ ମଧ୍ୟ ଏହିଭଳି ସହଯୋଗ ଜାରି ରହିବ ତେବେ ପାରାଦୀପ ବନ୍ଦର ସଦାସର୍ବଦା ଏକ ନମ୍ବର ହୋଇ ରହିବ ବୋଲି କହିଥିଲେ। ଶେଷରେ କରୋନା ମହାସଂଗ୍ରାମରେ ଶ୍ରେଷ୍ଠ କାର୍ଯ୍ୟ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ମାନପୂର୍ବକ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରିଥିଲେ। ପାରାଦୀପରୁ କଲ୍ୟାଣୀ ଦାସଙ୍କ ରିପୋର୍ଟ, ବିଟିଭି ଓଡ଼ିଆ। କାର୍ତ୍ତିକ ପୂର୍ଣ୍ଣିମାର ଅତି ପବିତ୍ର ଦିନରେ ମୁଁ ଆପଣଙ୍କୁ ଆଉ ଆପଣଙ୍କ